नमस्कार अर्गस अपडेट को स्वागत करछु मु स्वप्ना संपूर्ण खबर पूर्वरु नजर पकाइबा हेडलाइंस उपरे राजधानी सबुजिमा बिकिबे राज्य सरकार 20 एकर जमि रे करिबे कंक्रीट जंगल व्यवसायिक उद्देश्य रे व्यवहार हेबो एकामर कानन कर्तृपक्ष को उद्यान विभाग रो चिट्ठी राउरकेलारे आपत्तिजनक सामग्री चालाण बेले उत्तेजना कार रे चालाण करुथबा जणे महिला समेत 3 जणंकु निस्तुक माड़ टांगरपाली थाना हेक्टेड रोड रे कार को जाळी देले किछि दुर्बृत्त तीर्तोल रे जमुछि निर्वाचन प्रचार आज तीर्तोल पई निर्वाचन करिबे केन्द्रमंत्री धर्मेन्द्र प्रधान गतकाल निर्वाचन भर्चुआल कैंपेनिंग करथिले मुख्यमंत्री नवीन पटनायक आखु चाषी आय को वृद्धि करने दिगरे बड़ पदक्षेप 2020-21 आर्थिक वर्ष पेट्रोल रे इथानल मिश्रण पर क्रय मूल्य वृद्धि करने निष्पत्ति को स्वागत प्रधानमंत्री नरेंद्र मोदी को धन्यवाद जनाले केन्द्रमंत्री धर्मेन्द्र प्रधान अक्टोबर 31 आकाश रे उइबो ब्लू मून संध्या परे देखिबा को मिलिबो एही विरल महाजागतिक दृश्य गोटीए मासरे दुईटी पूर्णिमा पड़े द्वितीय पूर्णिमार जह्न को कहा जाए नील जह्न एवं राज्य रे आरंभ हला शीत सोनपुर और अनुगुल 13 डिग्री को खसिला पारद आसंता 2-3 दिन भितर राज्य किसी स्थान में जमि सर्वनिम्न तापमात्रा एथर संपूर्ण खबर राजधानी जंगल जमि उपरे सरकार लोलुप दृष्टि 20 एकर जंगल जमि नहीं कंक्रीट जंगल तैयारी करने को योजना करुछंती सरकार भुवनेश्वर नयापल्ली में रही उद्यान प्रयोग केन्द्र में 25 एकर जमि को 20 एकर जमि को साधारण प्रशासन विभाग को फेराई देवाक मसुदा चली तेरे छोट जंगल जमि समस्त गछ काटी एठार कोठा तैयारी करने को योजना करयोग राजधानी छाती में जंगल हटावा चक्रांत एभली चक्रांत करुछि सरकार उद्यान विभाग एकाम्र कानून 20 एकर जमी को व्यावसायिक उद्देश्य व्यवहार करेंगे सरकार देखु ये हूँ से ही नोटिस उद्यान विभाग निर्देशक चिठी लिखिंट एकाम्र कानून कर्तृपक्ष को जो स्पष्ट भाव लेखाई जमी को सरेन्डर कर आउ सरेंडर परे एही जमी को व्यावसायिक उद्देश्य व्यवहार करा जीवो बोली खुद सरकार कहते राजधानी भुवनेश्वर हाट उपरे रही नयापल्ली आईआरसी विलेज रो उद्यान प्रयोग केन्द्र जहार 25 एकर जमी 20 एकर जमी को साधारण प्रशासन विभाग को फेराई सेठारे उच्च अट्टालिका तैयारी करने को चली योजना गत अगस्ट मासरे उद्यान विभाग निर्देशक सह निर्देशकों को चिठी करी जमी साधारण प्रशासन को हस्तांतर करने को कहते घटना पदा को आसवा पर यह आरंभ हो विरोध हाइकोर्ट में राज्य सरकार को विरोध में पिटीशन दायर कर स्वेच्छासेवी एक गवेषणा केन्द्र को मान चंचकता करके हटे देवा को चाहिए जेहेतु प्राइम लोकेशन लैंड अच्छी आपको आईद कमर्सील यूज करेंगे ना तो प्लटिंग करके सेल करेंगे तेणुक आम से कथा को विरोध करके पिटीशन फाइल कर आउ आमे विभिन्न फोरम रे भी आम दाबी जनइबो एवं आंदोलन को ओल्हेबो जदि सरकार क्लियर न करंती ए जमी कोन पई जे डिपार्टमेंट को हस्तांतर करूचंती कोन खोरधा जिला कटक जिला दुटी जिला अछि जोठी कि हमर जंगल बा ई चासबास बहुत गुडे कम 18% 17% जमी अछि जंगल अछि तो अन्य जिला मानकर बहुत गुडा ये अच्छी टाउन भितर भी हमरा बहुत गुडा स्पेस अच्छी सरकार चाहिए जो भी मार्केट कम्प्लेक्स हो किंबा बिल्डिंग हो बिक्री करने जहाँ भी करेंगे किंतु ये कल्चर रिसर्च सेंटर जो भी चाषी मैंने उपकृत होती साधारण लोक ये जीविका जीवन जीविका पाँच नहीं किसी लाभ हमें सरकार जंगल विभाग अनुजाई सारा राज्य 31% जंगल रही बेले राजधानी भुवनेश्वर रही मात्र 14% एकाम्र कानून रे 20,000 बहु पुराणा गच्छ रही नयापल्ली उद्यान प्रयोग केन्द्र में रही पुराणा वृक्ष समेत बहु औषधीय गच्छलता जदि यही जमी हस्तांतर हुए 20,000 वृक्ष तो नष्ट सांग को लोप पाई अनेक औषधीय वृक्ष जहाँ को घोर निंदा करिछंती परिवेशविद आम भुवनेश्वर परिप्रेक्षी जब देखा वर्तमान जो जो जगह सबुजिमा रही छोट छोट जंगल रही गछपत रही सुरक्षा प्रदान कर संरक्षण निम्ते अधिक पदक्षेप ग्रहण करार आवश्यकता रही अंपक्ष आम जदि कमर्सील इनफ्रास्ट्रक्चर भित्तिमि निर्माण कार्यपाई जो सबुजिमा अच्छी नष्ट कर ध्वस कर से जगह ये कार्यक्रम करवा निश्चित भाव में नकारात्मक पदक्षेप हम तेणु
ସରକାର ତୁରନ୍ତ ଏ ପ୍ରକାର ବିଶେଷଜ୍ଞ ଓହରିବା ଉଚିତ ଏବଂ ଯେଉଁ ଜାଗାରେ ସବୁଜିମା ନାହିଁ ସେଭଳି ଜାଗାରେ ଏଇ ଡେଭଲପମେଣ୍ଟାଲ ୱାର୍କସ ବା ପ୍ରୋଗ୍ରାମ୍ସ ପ୍ରୋଜେକ୍ଟ କିଛି କରାଯିବା ଉଚିତ। 1985 ମସିହାରେ ଏହି ଏକାମ୍ର ଫାର୍ମ ଅର୍କିଡ୍ ଫାର୍ମ ଉଦ୍ୟାନ ବିଭାଗ ପକ୍ଷରୁ ତିଆରି ହୋଇଥିଲା। ପ୍ରତିବର୍ଷ ଏଠାରେ ହେଉଥିବା ରାଜ୍ୟସ୍ତରୀୟ ମ୍ୟାଙ୍ଗୋ ଫେଷ୍ଟିଭାଲକୁ ଆସିଥାନ୍ତି ମୁଖ୍ୟମନ୍ତ୍ରୀ। 2012 ଏହି ଉଦ୍ୟାନ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଥିଲା। ଏହି ପରିସର ବାହାରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସରକାରୀ ବାସଭବନ ଥିବାରୁ ଏଠାରେ ମଧ୍ୟ ସରକାରୀ କ୍ୱାର୍ଟର୍ସ ତିଆରି କରାଯାଇପାରେ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ସହରରେ ନଗର ଜଙ୍ଗଲ ତିଆରି କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ଭୁବନେଶ୍ୱରରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ପାଇଁ ଚାଲିଛି ଯୋଜନା। ଗୋଟିଏ ପଟେ ରାଜ୍ୟ ସରକାର ଗଛ ଲଗା ଓ ଜୀବନ ବଞ୍ଚାର ନାରା ଦେଉଛନ୍ତି, କିନ୍ତୁ ରାଜଧାନୀର ଛାତିପୁର ଥିବା ଏକାମ୍ର କାନନ ଫାର୍ମରେ 20 ଏକର ପରିବ୍ୟାପ୍ତ ଜଙ୍ଗଲକୁ ନଷ୍ଟ କରି ସେଠାରେ କମର୍ସିଆଲାଇଜ୍ ବିଲ୍ଡିଂ କରିବାକୁ ସରକାର ଯୋଜନା କରୁଛନ୍ତି। ସେଥିପାଇଁ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିଲାଣି ଏବଂ ଏହି ଜମିକୁ ତୁରନ୍ତ GA ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଆସିସାରିଲାଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର କାହିଁକି ଏତେ ବଡ଼ ଜଙ୍ଗଲ ଜମିକୁ ଅର୍ଥାତ୍ ଏତେ ବଡ଼ ଜଙ୍ଗଲକୁ ନଷ୍ଟ କରି ଏଠାରେ କମର୍ସିଆଲାଇଜ୍ ବିଲ୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି? ଏହା ପଛରେ ସରକାରଙ୍କ କି ଉଦ୍ଦେଶ୍ୟ ରହିଛି? ପ୍ରକୃତରେ ବିକାଶ କଥା ସରକାର ଚିନ୍ତା କରୁଛନ୍ତି ନା ବିନାଶ ଦିଗକୁ ଏହି ରାଜଧାନୀକୁ ନେଇଯିବାକୁ ଏହା ଗୋଟିଏ ସରକାରଙ୍କ ଷଡ଼ଯନ୍ତ୍ର? ଆକୁ ନେଇ ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଲାଣି ଏବଂ ବିରୋଧର ସ୍ୱର ମଧ୍ୟ ତେଜିଲାଣି। ତେବେ ଏଠାରେ ସରକାରଙ୍କ କି ଉଦ୍ଦେଶ୍ୟ ରହିଛି? କେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ତାଙ୍କ ମତ ରଖିନାହାନ୍ତି? ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମଙ୍କ ସହ ଦିବ୍ୟତୀ ମହାନ୍ତି, ଅର୍ଗସ ନ୍ୟୁଜ। ରାଉରକେଲା ଟାଙ୍ଗରପାଲି ଥାନା ଅନ୍ତର୍ଗତ ହେକେଡ୍ ରୋଡ୍ରେ ଅଘଟଣ। ଭୋରରୁ କିଛି ଲୋକ ଏକ ସ୍କର୍ପିଓ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ିରେ ଜଣେ ମହିଳାଙ୍କ ସମେତ 3 ଜଣ ଥିଲେ। 10ରୁ 12 ଜଣ ଯୁବକ ବାଇକ୍ରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇଥିବା ଯୁବକଙ୍କ ମାଡ଼ରେ ଗାଡ଼ିରେ ଥିବା 3 ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ କରୁଛି। ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ ହେଉଥିବା ସୂଚନା ମିଳିଛି। ଟାଙ୍ଗରପାଲି ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ରାଉରକେଲାରୁ ଆମ ପ୍ରତିନିଧି ଶୁଭମ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ଯଦି କହିବା ରାଉରକେଲାରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ଯାହା ଉତ୍ତେଜନା ହୋଇଛି, କେଉଁ ସାମଗ୍ରୀ ଉକ୍ତ ମହିଳା ଓ 3 ଯୁବକ ନେଉଥିଲେ ଏବଂ ସେମାନଙ୍କୁ କାହିଁକି ସେଠାକାର କିଛି ଲୋକ ମାଡ଼ ମାରିଲେ? ଦେଖନ୍ତୁ ସ୍ୱପ୍ନ, ସିଧାସଳଖ କହିପାରିବା ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ଟାଙ୍ଗରପାଲି ଥାନା ଅନ୍ତର୍ଗତ ହେକ୍ଟର ଯୋଉ ରାସ୍ତା ଅଛି ସେଠି ଅଭାବନୀୟ ଘଟଣା ଘଟିବା ଦେଖିବାକୁ ମିଳିଛି। ଯାହାକି ପୋଲିସ ମଧ୍ୟ ଟାଙ୍ଗରପାଲି ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଏହା ପଛର କେଉଁ ପରିସ୍ଥିତିରେ ସେ ଅସାମାଜିକ ଦୁର୍ବୃତ୍ତ ମାନେ 10ରୁ ପାଖାପାଖି 12 ଜଣ ଆସି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ସୂଚନା ଦଉଥିଲେ 10ରୁ 12 ଜଣ ଆସି ହଠାତ୍ ଏକ ଚଳନ୍ତା ସ୍କର୍ପିଓ ଉପରେ କିଛି ସ୍ଲୋଗାନ ମଧ୍ୟ ଦେଇ ଏବଂ ନିଆଁ ଲଗାଇ ଦେଇଥିଲେ, ଯାହାକି ନେଇ ସ୍କର୍ପିଓ ଭିତରେ ମଧ୍ୟ ଜଣେ ମହିଳା ଏବଂ 3 ସମେତ ମାନେ କିଛି ଯୁବକ ମାନେ ଥିଲେ ଏବଂ ଏଇଠି ଅନୁମାନ କରାଯାଇପାରିବ କି କିଛି ଆପତ୍ତିଜନକ କିଛି ସାମଗ୍ରୀ ମଧ୍ୟ ନେଇଯାଉଥିଲେ ଯାହାକି ମଧ୍ୟ ଜଳେଇଥିଲେ ଏବଂ ଗୋଟେ ପଟରେ କହିପାରିବା କି ନିହାତି ଭାବରେ କି ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ଉଦ୍ୟମ ମଧ୍ୟ ଜାରି ରଖିଛି। ସ୍ୱପ୍ନା, ତେବେ ଶୁଭମ, ଉକ୍ତ ଯେଉଁ ମହିଳାଙ୍କୁ ମାଡ଼ ମରାଯାଇଛି, 3 ଜଣଙ୍କୁ ମଧ୍ୟ ମହିଳାଙ୍କ ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ସେମାନଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କ'ଣ କାର୍ରେ ନେଉଥିଲେ ଏବଂ କେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି? ଦେଖନ୍ତୁ ଏପର୍ଯ୍ୟନ୍ତ ସ୍ୱପ୍ନା କିଛି ପୋଲିସ ପକ୍ଷରୁ ବା ପ୍ରତ୍ୟକ୍ଷଦର୍ଶୀ ପକ୍ଷରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ତାଙ୍କ କହିବା ଅନୁଯାୟୀ କି ସ୍କର୍ପିଓରେ ମଧ୍ୟ ଜଳିଯାଇଥିବା ଯୋଉ ସମ୍ପୂର୍ଣ୍ଣ ଭାବେ ନିଆଁ ଲଗାଯାଇଥିଲା, ସ୍କର୍ପିଓରେ ଯେଉଁମାନେ ଯାଉଥିଲେ କିଛି ଆପତ୍ତିଜନକ ସାମଗ୍ରୀ ନେଉଥିଲା ଯାହା ସୂଚନା ରହିଛି। ଏପର୍ଯ୍ୟନ୍ତ ପୋଲିସକୁ ମଧ୍ୟ ଥାନାଧିକାରୀଙ୍କୁ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ କିନ୍ତୁ ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ତଦନ୍ତ ଜାରି ରହିଛି, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। ନିଶ୍ଚିତ ଭାବେ ଶୁଭମ, ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ରାଉରକେଲାରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ସ୍କର୍ପିଓ କାର୍କୁ ପୋଡ଼ି ଦେଇଛନ୍ତି କିଛି ଦୁର୍ବୃତ୍ତ, ଏ ନେଇ ଅଧିକ ସୂଚନା ଦେଉଥିଲେ ରାଉରକେଲାର ଆମ ପ୍ରତିନିଧି ଶୁଭମ। 57 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ିଛି ଯୁବକଙ୍କ ଖୁନ୍ନ ବିଖିନ୍ନ ମୃତଦେହ। ବୌଦ୍ଧ ଜିଲ୍ଲା ପୁରୁଣାକୋଟ ଥାନା ସିଙ୍ଗାଡ଼ି ବିଡ଼ା ନିକରେ
ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ମୃତଦେହ ପାଖରେ ଏକ ମୋବାଇଲ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ଅନ୍ତଃ ବିଭାଗ ସବୁ ବାହାରେ ପଡ଼ିଛି। ତେବେ ଶବ ପଡ଼ିଥିବା ସ୍ଥାନରେ ଆଖପାଖରେ ବିଶେଷ ଭାବରେ ରକ୍ତ ପଡ଼ିନଥିବାରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁର୍ଘଟଣା ନା ହତ୍ୟା ତାକୁ ନେଇ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତିର୍ତ୍ତୋଲରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ପାଇଁ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ନିର୍ବାଚନ ଭର୍ଚୁଆଲ କ୍ୟାମ୍ପେନିଂ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ପରେ ଆଜି କେନ୍ଦ୍ରମନ୍ତ୍ରୀ କରିବେ ପ୍ରଚାର। ବାଲେଶ୍ୱରରେ ଜମୁଛି ନିର୍ବାଚନୀ ପ୍ରଚାର। ସଦର ନିର୍ବାଚନ ମଣ୍ଡଳୀରେ ସାର୍ଥା ଅଞ୍ଚଳରେ ଭୋଟରଙ୍କୁ ସଚେତନ କରିଛନ୍ତି ଜନନୀ ପରିବାର। ତେବେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦା, ଚାଲନ୍ତୁ ଶୁଣିବା ଜନତାଙ୍କ ମୁହଁରୁ। ଆଉ ଦିନ କେଇଟା ପରେ ବାଲେଶ୍ୱର ସଦର ନିର୍ବାଚନରେ ଭୋଟ ଦାନ କରିବେ ସଦର ନିର୍ବାଚନବାସୀ। 2019 ସାଧାରଣ ନିର୍ବାଚନ ପରେ ଦ୍ୱିତୀୟ ଥର ପାଇଁ ଉପନିର୍ବାଚନରେ ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ଗାଁଠୁ ସହର, ରାଜନେତାଙ୍କ ଠାରୁ ଅଭିନେତା ଡେରା ପକାଇଛନ୍ତି, ବିଭିନ୍ନ ରଣକୌଶଳ କରୁଛନ୍ତି ତାଙ୍କ ପ୍ରତି ଭୋଟ ଆକୃଷ୍ଟ କରିବା ପାଇଁ। ତେବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀର ସାର୍ଥା ପଞ୍ଚାୟତରେ, ଯେଉଁଠି ଜନନୀ ପରିବାର ପକ୍ଷରୁ ଭୋଟରମାନଙ୍କୁ ସଚେତନ କରାହେଉଛି, ଯେଉଁଠିକି ମୋ ଗାଁ ମୋ ଭୋଟ ମୋ ୱାର୍ଡ଼ ମୋ ଭୋଟର ସ୍ଲୋଗାନ ଦେଇ ଜନତାଙ୍କୁ ସତର୍କ କରାହେଉଛି। ତେବେ ଆମ ସହିତ ଅଛନ୍ତି ଜନନୀ ପରିବାରର ସମ୍ପାଦିକା ଅଛନ୍ତି ଜ୍ୟୋତ୍ସ୍ନା ମହାନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗୋଟେ ପ୍ରକାର କହିବା ପାଇଁ ଚାହିଁବା, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଥର ପାଇଁ ଯଦି ଆମେ କହିବା ବାଲେଶ୍ୱର ସଦର ନିର୍ବାଚନ ଯେଉଁ ଅଞ୍ଚଳବାସୀ ସେମାନେ 2019 ସାଧାରଣ ନିର୍ବାଚନ ପରେ ଉପନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ଯାଉଛନ୍ତି। ସବୁ ରାଜନୈତିକ ଦଳରେ ନେତାଠୁ ଆରମ୍ଭ କରି ଅଭିନେତା ଡେରା ପକାଇଛନ୍ତି ପ୍ରଥମ ୱାର୍ଡ଼ ୱାର୍ଡ଼ ଏବଂ ପଞ୍ଚାୟତ ପ୍ରଧାନ। ଆଜି ଆପଣଙ୍କ ନିଆରା ଭାବରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ସଚେତନ କରାଉଛନ୍ତି। କ'ଣ କହିବେ ଲୋକଙ୍କର କିଭଳି ଭାବେ ନେତା ଆବଶ୍ୟକତା ରହିଛି, କେଉଁଭଳି ଲୋକଙ୍କୁ ସେମାନେ ଭୋଟ ଦେବା ଆବଶ୍ୟକତା ରହିଛି? ଆଜ୍ଞା, ଏ ତ ଉପନିର୍ବାଚନ ଆଜ୍ଞା, ଏଠି ଯେତେବେଳେ ସାଧାରଣ ନିର୍ବାଚନ ହୁଏ ଏଠି ନେତା ମନ୍ତ୍ରୀଙ୍କର ଆଡ଼ ପଡ଼େନି ଆଜ୍ଞା। ଆଜ୍ଞା, ଏ ମାସେ ହେଲାଣି, ମାସେ ଆଗରୁ ମଧ୍ୟ ଏଠି କୋରାପୁଟ କନ୍ଧମାଳ ରୁ ଆସି ନେତା ମନ୍ତ୍ରୀ ଆଡ଼ ପକାଇଛନ୍ତି। ଏ ବାଲେଶ୍ୱର ଜିଲ୍ଲା ଯେତେବେଳେ ଉତ୍ତର ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା ପ୍ରାଣକେନ୍ଦ୍ର, ଆଉ ଯେତେବେଳେ ଧାନ ପାନ ମିନ ଶିକ୍ଷାରେ ଏ ବାଲେଶ୍ୱର ଜିଲ୍ଲା ଯେତେବେଳେ ଆଗରେ, ଏ ବାଲେଶ୍ୱର ଜିଲ୍ଲାରେ ଲୋକ ସବୁ ବହୁତ ଚାଲାକ ଚତୁର, ଏଠି ମନ୍ତ୍ରୀ ନେତାଙ୍କର କ'ଣ ଆବଶ୍ୟକତା ରହିଛି? କାହିଁକି ନେତା ମନ୍ତ୍ରୀ ଆସିକି ଏଠି ମାଳ ମାଳ ଡେରା ପକାଇଛନ୍ତି? ଆଙ୍କ ପାଇଁ କ'ଣ କୋଭିଡ଼ ଯେତେବେଳେ ସରକାର ଘୋଷଣା କରୁଛି ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, କାହିଁକି ଅଲଗା ଷ୍ଟେଟ୍ରୁ ଲୋକ ଆସିକି ଏଠି ଏଠି କାହିଁକି ନିର୍ବାଚନ ପ୍ରଚାର ଚାଲିଛି? କ'ଣ କରୋନା ଆସୁନି ସେତେବେଳେ? ଆଉ ସେତେବେଳେ ଆମମାନଙ୍କୁ କରୋନା ହେଲେ କ'ଣ ସରକାର ସମ୍ଭାଳିବେ? ଏ ସାର୍ତା ପଞ୍ଚାୟତର ମୋ ଗ୍ରାମର ଭାଇ ଭଉଣୀମାନଙ୍କୁ ଯେତେବେଳେ କରୋନା ହେବ ସରକାର କ'ଣ ପିଠିରେ ପଡ଼ିବେ ଆମ? କାହିଁକି ସେମାନେ ଓ ତାଙ୍କ ସେତେବେଳେ ଶାସକ ଦଳ ଉପରେ ରୋକ ଲାଗୁନାହିଁ ଆଜ୍ଞା? ସେମାନେ ହେଉଛନ୍ତି ଶାସକ ଦଳ, ଆମେ ହେଉଛେ ସାଧାରଣ ଖଟିକିଆ ଦିନ ମଜୁରୀ ଆଜ୍ଞା। ଆମେ ଯଦି ଆଜ୍ଞା ମାସ୍କ ନ ନଗୁଛେ ଆମ ପିଲାଙ୍କ ପାଖରୁ ହଜାରେ ଟଙ୍କା ଜୋରିମାନା। ଆଜି ଯେଉଁମାନେ ନାଚୁଥିଲେ ମାସ୍କ ନଗି ନଥିଲେ ତାଙ୍କ କତିରୁ ଜୋରିମାନା ଆଦାୟ କରିବ କିଏ? ତାର ଜବାବ ସରକାର ଦେବେ। ସେ ତ ଶାସକ ଦଳର ଯେଉଁଭଳି ଭାବେ ଥିଲା ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ଯେଉଁ ଲୋକଙ୍କର ବିଭିନ୍ନ ଦଳ ଆସୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତା କରିବା, ପାନୀୟ ଜଳ ଯୋଗାଇ ଦେବା, ଏ ଯେଉଁ ଲୋକଙ୍କର କ'ଣ ମୁଦା ରହିଛି, କ'ଣ ଆଶା? ପାଣିର ଗାର ଇଏ ମୁଦା ଆଜ୍ଞା, ଇଏ ହେଉଛି ଭୋଟ କିଣିବାର ମୁଦା, ଇଏ ଆଜ୍ଞା ପାଣିର ଗାର। ହାତୀ ନେ ଘୋଡ଼ା ନେ, ପେଁକାଳିଟା ମୋ ପାଖରେ ଅଛି, ମୁଁ ବଜାଇ ଦେବି ଆଜ୍ଞା। ତ ହାତୀ ତ ଆଗରେ ଥିବ, ତ ଘୋଡ଼ା ଯାଇଥିବ, ପେଁକାଳି ମୋ ପାଖରେ ଅଛି, ସୂତା ମୁଁ ଧରିଛି, ତୁ ନାଚିବୁ ମୁଁ ଖାଲି ନଚେଇବି ଆଜ୍ଞା। ଏ ଯେଉଁ ଦୁର୍ଗା ପୂଜାରେ ଆଜ୍ଞା, ପ୍ରତ୍ୟେକ ଦୁର୍ଗା ପୂଜାରେ ମଦ ଦୋକାନ ବନ୍ଦ ରୁହେ, ଏଥର ଦୁର୍ଗା ପୂଜାରେ କାହିଁକି ମଦ ଦୋକାନ ଖୋଲା ହେଲା? ଏ ଜନସାଧାରଣ କେବେ ପ୍ରଶ୍ନ ପଚାରିଛନ୍ତି? କେବେ ପ୍ରଶ୍ନ ପଚାରିଛନ୍ତି ଜନସାଧାରଣ ଯେ ଏ ଦୁର୍ଗା ପୂଜାରେ କାହିଁକି ମଦ ଦୋକାନ ଖୋଲା ଥିଲା? କ'ଣ ଦୁର୍ଗା ମା ମଦ ଖାଇକି ଶୋଇଗଲେ ନା କରୋନା ମହାମାରୀ ଦୁର୍ଗା ମାଙ୍କୁ ହେଇଛି?
ଆଜ୍ଞା ଏଇଟା କେବେ ପ୍ରଶ୍ନ ପଚାରିଛନ୍ତି? ଏ ନିରୀହ ଭାଇମାନେ କିଛି ଜାଣନ୍ତି ନାହିଁ, ଏ ନିରୀହ ଜନସାଧାରଣ ଅନପଢ଼ ଆଜ୍ଞା, ଆକୁ ଭୋଟ ବେଳେ କହିଲେ ମାଂସ ଟଙ୍କା ଦେଇ ଆଙ୍କ ଭୋଟକୁ ସେମାନେ ହାତେଇବା ପାଇଁ ଆସନ୍ତି, ଆଉ ଭୋଟ ସରିଗଲା ପରେ ନେତା ମନ୍ତ୍ରୀ କେବେ ଦେଖା ଦିଅନ୍ତି ନାହିଁ। ଆପଣ କହୁଛନ୍ତି ହାତୀ ନେଇ ଘୋଡ଼ା ନେ କଇଁକାଳି ବଜାଇ ଦେବେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଲେ, ବର୍ତ୍ତମାନ ମାଳମାଳ ନେତା ମାଳମାଳ ମନ୍ତ୍ରୀ ସେମାନେ ଆସୁଛନ୍ତି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆଜ୍ଞା ମୁଁ ଏ ବିଭାଗର ମନ୍ତ୍ରୀ, ମୁଁ ସେ ବିଭାଗର ମନ୍ତ୍ରୀ, ସମସ୍ତ କାମ ହେଇଯିବ, ସମସ୍ତ ସୁବିଧା ହେଇଯିବ, କିନ୍ତୁ ସେମାନେ କ'ଣ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି? ଲୋକ ତ ମଧ୍ୟ ସେମାନଙ୍କୁ ବାଛୁଛନ୍ତି, ଜନସାଧାରଣଙ୍କୁ ଆଜ୍ଞା ଭକୁଆ ବନେଇବାର ଇଏ ଗୋଟେ ମାଧ୍ୟମ ଆଜ୍ଞା, ମନ୍ତ୍ରୀକୁ ନିରୀହ ଜନସାଧାରଣ କେବେ ଦେଖିନାହାନ୍ତି, ତେଣୁ ମନ୍ତ୍ରୀ ଯେତେବେଳେ ଆସିଥାନ୍ତି ମନ୍ତ୍ରୀକୁ ଆଜ୍ଞା ନିରୀହ ଜନସାଧାରଣ କେବେ, ଏଇ ଯେଉଁ ମନ୍ତ୍ରୀମାନେ ଆସି କହୁଛନ୍ତି ମୁଁ ଏ ବିଭାଗର ମୁଁ ସେ ବିଭାଗର ମୁଁ ଆସିଛି ଆପଣମାନଙ୍କର ସବୁ କରିଦେବି, ଆଜ୍ଞା ସେ ମନ୍ତ୍ରୀମାନେ ଏ ନିରୀହ ଜନସାଧାରଣଙ୍କୁ ନିର୍ବାଚନ ପରେ ଆଜ୍ଞା ଚିହ୍ନି ପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ଏଇ ଗାଁର ଲୋକ ଯଦି ଇଏ କହିବ ମୁଁ ସାରଦାରୁ ଆସିଛି ଆଜ୍ଞା, ମୁଁ ଆଜ୍ଞା ସାରଦାରୁ ଆସିଛି, ମୁଁ ଆଜ୍ଞା ସାରଦାରୁ ଆସିଛି, ମୋର ଗୋଟେ ଇନ୍ଦିରା ଆବାସ ନାହିଁ ଆଜ୍ଞା, ସେତେବେଳେ ସେ କହିବେ ତୁ କେଉଁଠୁ ଆସିଛୁ, ତୁ କେଉଁଠୁ ଆସିଛୁ, ତୋର ନେତା କିଏ ଡାକିକି ଆଣ, ସେତେବେଳେ ଆଜ୍ଞା ମୋର ଯେତେବେଳେ ଇନ୍ଦିରା ଆବାସ ଆସିବ, ମୋର ଯେତେବେଳେ ଚାଉଳ କଟି ଯାଇଥିବ ରେସନ କାର୍ଡ, ସେତେବେଳେ ମନ୍ତ୍ରୀ ଚିହ୍ନିବେ। ଏ ଅଞ୍ଚଳବାସୀଙ୍କର କ'ଣ ଆବଶ୍ୟକତା ରହିଛି, ସେମାନଙ୍କର ମୁଦା କ'ଣ ରହିବ? ଏ ଅଞ୍ଚଳ ଆଦିବାସୀଙ୍କର ଆବଶ୍ୟକତା ରହିଛି, ନିଶାମୁକ୍ତ ବାଲେଶ୍ୱର କରିବ ଯିଏ ଆମ ଭୋଟ ପାଇବ ସିଏ, ତାଙ୍କର ମୁଦା ରହିଛି, ଏ ବାଲେଶ୍ୱରବାସୀଙ୍କର ଏ ସାରତା ଗ୍ରାମ ପଞ୍ଚାୟତର ମୁଦା ରହିଛି ଯେ ନିଶାମୁକ୍ତ ପଞ୍ଚାୟତ କରିବ ଯିଏ ଆମ ଭୋଟ ପାଇବ ସିଏ। ନିଶ୍ଚିତ ଭାବେ ଆମର ଆଲୋଚନା କରୁଥିଲୁ, ଯେଉଁଭଳି ଭାବେ ବିଭିନ୍ନ ରାଜନୈତିକ ଦଳ ନେତାଠୁ ଆରମ୍ଭ କରି ରାଜନୈତିକ ଅଭିନେତା ମଧ୍ୟ ସେମାନଙ୍କୁ ଡେରା ପକାଉଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯାଉଛନ୍ତି, ସେ ପ୍ରକାର ଜନନୀ ପରିବାର ପକ୍ଷରୁ ଏକ ନିଆରା ଢେବାରରେ ଭୋଟରମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କ ଦାବି ସଠିକ ଲୋକଙ୍କୁ ବାଛନ୍ତୁ, ଯେଉଁ ଲୋକ ଲୋକଙ୍କର ସାହାଯ୍ୟ କରିବେ ଏବଂ ବାଲେଶ୍ୱରକୁ ଯିଏ ମଦମୁକ୍ତ କରିବା ପାଇଁ ଚାହୁଁଛି ସେଭଳି ମତ ସାବ୍ୟସ୍ତ କରିବା ପାଇଁ ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସାର୍ଥରୁ ଗୋପବନ୍ଧୁ ସାହୁ, ଆର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ସୁଆକାଟିରେ ତାତିଲେ ଶ୍ରମିକ। ନିକଟସ୍ଥ ଗନ୍ଧମାର୍ଦ୍ଧନ ପର୍ବତରୁ ଓଡ଼ିଶା ମାଇନିଂ କର୍ପୋରେସନ ଖଣି କାର୍ଯ୍ୟରୁ ଶ୍ରମିକଙ୍କୁ ବାହାର କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଖଣିରେ ଶ୍ରମିକଙ୍କ ବଦଳରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରିବା ନେଇ କମ୍ପାନୀ ପ୍ରକାଶ କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଫଳରେ ଏହି ଖଣି ଉପରେ ନିର୍ଭରଶୀଳ ଥିବା ଶତାଧିକ ଶ୍ରମିକ କାର୍ଯ୍ୟ ଅଭାବରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉପର ଜାଗରର ଶତାଧିକ କ୍ଷତିଗ୍ରସ୍ତ ଶ୍ରମିକ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ କାର୍ଯ୍ୟରେ ଯୋଗ ନ ଦେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନରତ ଶ୍ରମିକ। କୋରାପୁଟର ଜଣେ ଯୁବ ସାମ୍ବାଦିକଙ୍କ ମୃତ୍ୟୁ। ସାମ୍ବାଦିକ କୈଳାସ ନାୟକଙ୍କୁ ଡେଙ୍ଗୁ ଜ୍ୱର ହୋଇଥିବାବେଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା କେୟାର ହସ୍ପିଟାଲରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। 25 ତାରିଖରେ କୈଳାସଙ୍କ ମାଙ୍କ ଦେହ ଅସୁସ୍ଥ ହୋଇଥିବାରୁ ବିଶାଖାପାଟଣାରେ କେୟାର ହସ୍ପିଟାଲରେ ଚିକିତ୍ସା କରାଇବାକୁ ପହଞ୍ଚିଥିଲେ, ହେଲେ ପରେ କୈଳାସଙ୍କ ଦେହ ଅସୁସ୍ଥ ହେବାରୁ ଉକ୍ତ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଡାକ୍ତର କର୍ମଚାରୀଙ୍କ ଅବହେଳା ଯୋଗୁଁ କୈଳାସଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି କୈଳାସଙ୍କ ବାପା। ଢେଙ୍କାନାଳ ସଦର ବ୍ଲକ ଜଙ୍ଖିର ଗ୍ରାମର ନେହେରୁ କ୍ଲବ ଆନୁକୂଲ୍ୟରେ ଆର୍ତ୍ତ ବନ୍ଧୁ କ୍ଲବର ସହଯୋଗରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଓକିଲ ଚିତ୍ତରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁରେନ୍ଦ୍ର ଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ବିପ୍ରବର ବେହେରା ଯୋଗ ଦେଇଥିଲେ। ଏହି ସଭାରେ ଦୁର୍ନୀତି ନିବାରଣ ସମ୍ପର୍କରେ ମଞ୍ଚାସୀନ ଅତିଥିମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ କେବେଠୁ କାହିଁକି ଏହି ସପ୍ତାହରେ ପାଳନ ହେଉଛି, ଏ ବିଷୟରେ ଅଧିକ ଆଲୋଚନା କରିଥିଲେ। ପରେ ଉପସ୍ଥିତ ସମସ୍ତ ବ୍ୟକ୍ତିମାନେ ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ଶପଥ ପାଠ କରିଥିଲେ। ସଭାପତି ସଞ୍ଜୀବ ଦେହୁରୀ, ସମ୍ପାଦକ ବୀରେନ୍ଦ୍ର ବେହେରା ଓ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
आखु चाषीक आय को वृद्धि करने दिगरे बड़ पदक्षेप प्रधानमंत्री नरेन्द्र मोदी अध्यक्षत अनुषित कैबिनेट बैठक में 2020-21 आर्थिक वर्ष पेट्रोल इथानल मिश्रण पर विभिन्न ग्रेड्रु उत्पन्न इथानल क्रय मूल्य वृद्धि करने निष्पत्ति स्वागत करने सहित यह निष्पत्ति प्रधानमंत्री नरेन्द्र मोदी को धन्यवाद जनाई केन्द्रमंत्री धर्मेन्द्र प्रधान आखु चाषी आय को वृद्धि करने दिगरे यह बड़ पदक्षेप केन्द्रमंत्री आखु चाषी आय को वृद्धि करने दिगरे केन्द्र बड़ पदक्षेप प्रधानमंत्री नरेन्द्र मोदी को धन्यवाद जनाइले केन्द्रमंत्री आखु रस उत्पादन होता इथानल मूल्य लिटर प्रति 62.65 वृद्धि बी हेवी मोलासेस इथानल लिटर प्रति 57.61 वृद्धि सी हेवी मोलासेस इथानल लिटर प्रति 45.69 वृद्धि प्रधानमंत्री नरेन्द्र मोदी अध्यक्षत अनुषित कैबिनेट बैठक में 2020-21 आर्थिक वर्ष पेट्रोल इथानल मिश्रण पर विभिन्न ग्रेड्रु उत्पन्न इथानल क्रय मूल्य वृद्धि करने निष्पत्ति स्वागत करने निष्पत्ति प्रधानमंत्री नरेन्द्र मोदी को धन्यवाद देते केन्द्रमंत्री धर्मेन्द्र प्रधान आखु चाषी आय को वृद्धि करने दिगरे यह एक बड़ पदक्षेप से कहते केन्द्रमंत्री धर्मेन्द्र प्रधान कहते कैबिनेट आर्थिक मामलार कमिटी बैठक में निष्पत्ति अनुजाई आखु रस उत्पादन होता इथानल मूल्य यथाक्रमे लिटर प्रति 62.65 वृद्धि सेपरी बी हेवी मोलासेस इथानल वृद्धि लिटर प्रति 57.61 और सी हेवी मोलासेस इथानल लिटर प्रति 45.69 को वृद्धि यहाद्वारा आखु चाषी मैंने उपकृत हेबे यह निष्पत्ति फल आखु मिल नगद पांठि को वृद्धि जातीय जैव इंधन नीति अनुजाई लक्ष्य हासल इथानल उपलब्धि को वृद्धि पेट्रोल इथानल मिश्रण करिबार अनेक लाभ रही यहाद्वारा पेट्रोलियम उत्पाद आमदानी उपरे निर्भरता कमिबा सह प्रदूषण कमिबा और चाषी मानंकु लाभ हेबो ब्युरो रिपोर्ट अर्गस न्यूज आसिबा परवर्ती खबर को चलित अक्टोबर 31 तारीख रे शनिवार दिन घटिबा को जाउची एक विरल महाजागतिक घटना से दिन संध्या हेबा खेणी आकाश रे उइबो नील जह्न बा ब्लू मून नील जह्न को देखिबा पई विश्वव्यापी चाहि रहिचंती विज्ञान प्रेमी ज्योतिर्विज्ञानी को मतरे से दिन संध्या रे लाल ग्रह मंगल पाखरे नील जह्न उइबार देखिबा को मिलिबो अक्टोबर 31 आकाशे उइंब ब्लू मून बा नील जह्न से दिन संध्या परे देखिबा को मिलिबो एही विरल महाजागतिक दृश्य गोटिए मासरे दुईटी पूर्णिमा पड़िले द्वितीय पूर्णिमार जह्न को कहा जाए ब्लू मून चलित अक्टोबर 31 तारीख शनिवार दिन घटिबा को जाउची एक विरल महाजागतिक घटना से दिन संध्या हेबा खेणी आकाशे उइंब नील जह्न बा ब्लू मून नील जह्न को देखा विश्वव्यापी चाहि रही विज्ञान प्रेमी ज्योतिर्विज्ञानी मतरे से दिन संध्यारे लाल ग्रह मंगल पाखरे नील जह्न उइबार देखा मिल गोटे मसने दुई थर पूर्णिमा पड़े द्वितीय पूर्णिमार जह्न को कहुए ब्लू मून चलित अक्टोबर 1 तारीख थी मसर प्रथम पूर्णिमा तिथि द्वितीय पूर्णिमा तिथि पड़े 31 तारीख से ही जह्नर ना रही ब्लू मून यह एक विरल घटना साधारणतः प्रति दुई किंबा तीन वर्ष व्यवधान में एपरी घटी था मात्र 2018 गोटे वर्ष में दुईट ब्लू मून देखा मिलता यहपरी गोटे वर्ष में दुईट ब्लू मून पुणी 2037 मसीह देखा मिली जमापड़ नील जह्न कहुले भी यह देखा प्रकृत नील नुहे तेज वायुमंडल में धूलिकणा थे जह्नटी ईसत नील रंग देखा संभावना रही कहते ज्योतिर्विज्ञानी कंधमाल छुई पहली शीत तेज शीत आसिले कंधमाल प्राकृतिक शोभा बेस सुंदर दिशे घन कुहुड़ी सांग को हालुका हालुका शीतर मजा नेबापाई राज्य तथा देशर अनेक पर्यटकों भिड़ जमे काकर बिंदु सांग को पर्वतर सौंदर्य को उपलब्ध करती स्थानीय बासिंदा तेज कुहुड़ीर मजा नेबापाई सकालु सकालु रास्तार चलाबुला करने को बाहरी पड़ती फुलवाणीवासी सकालु सकालु हालुका हालुका शीतर चाहार मजा नियंती स्थानीय बासिंदा कंधमाल को स्पर्श करछि पहली शीत शीत आसिले कंधमाल प्राकृतिक सौंदर्य द्विगुणित हो जाए बुंदा बुंदा काकर बुंदा सांग को घन कोड़ी मजा नियंति स्थानीय बासिंदा निजक फिट रखापी किए एक्सरसाइज कै तो किए मॉर्निंग वॉक कै किए योग कै आम आसी पहुँची छु
ଫୁଲବାଣୀର କର୍ଣ୍ଣେସମ୍ ଗ୍ରାଉଣ୍ଡ ଠାରେ ବର୍ତ୍ତମାନକୁ ଶୀତର ମଜା ନେଉଛନ୍ତି, ହାଲକା ହାଲକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ନିଜକୁ ଫିଟ୍ ରଖିବା ପାଇଁ କିଏ କ୍ରିକେଟ୍ ଖେଳୁଛି ତ କିଏ ଏକ୍ସରସାଇଜ୍ କରୁଛି ତ କେଉଁଠି ଟାଇକଣ୍ଡୋ ଚାଲିଛି। ଆମ ଗହଣରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନକୁ କନ୍ଧମାଳର ଶୀତ କିଭଳି ରହିଛି। କ'ଣ କହିବା ଆଜ୍ଞା, ଯେଉଁ ବର୍ତ୍ତମାନକୁ ପହିଲି ଶୀତ ଆସି ସ୍ପର୍ଶ କରିଛି କନ୍ଧମାଳକୁ, ତ କେମିତି ଉପଭୋଗ କରୁଛନ୍ତି, କେମିତି ମଜା ନେଉଛନ୍ତି? ଆର ଶୀତର ମଜାଟା ବହୁତ ଖୁସି ଲାଗୁଛି, ଆଉ ଆମମାନେ ମଣିଙ୍କ ଆଖରେ ବୁଲିବା ଫଳରେ ଆମର ଶାରୀରିକ ସୁସ୍ଥ ମଧ୍ୟ ବହୁତ ଭଲ ରହୁଛି। ଆଉ ବର୍ତ୍ତମାନ ପ୍ରଥମେ ଆରମ୍ଭ ଶୀତ ହେଉଛି, ଆଉ ଏ ଶୀତର ମଜା ମାନେ ଭାଷା ପାଉନା ଆମେ କେଉଁ ପ୍ରକାର ବର୍ଣ୍ଣନା କରିବୁ, ବହୁତ ଖୁସି ଲାଗୁଛି ଆମକୁ। ଦୀର୍ଘ ଦିନ ହେଲା ଆଜ୍ଞା ଯେଉଁ କୋଭିଡ୍ କଟକଣା ଚାଲିଛି, ତ କରୋନାର ଭୟ ମଧ୍ୟ ରହିଛି, ଶୀତ ଆସିଲେ ଯେଉଁ ମାନେ କୋଭିଡ୍ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି, ୟାକୁ କେମିତି ଦେଖୁଛନ୍ତି, କେମିତି କହିବେ? ତ କୋଭିଡ଼ ତ ରହିଛି, ଆଉ ବର୍ତ୍ତମାନ ଆମକୁ ତ ବିଭିନ୍ନ ମାଧ୍ୟମରେ ଆମକୁ ତ ସବୁ ସଚେତନ କରାହେଉଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଆମର କର୍ତ୍ତବ୍ୟ ଯେତିକି ପାରୁଛୁ ଆମେ ନିଶ୍ଚିତ ଭାବେ ସେତିକି କର୍ତ୍ତବ୍ୟ ପାଳନ କରିବୁ। ଆଉ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଯେମିତି ଦୈନନ୍ଦିନ ଜୀବନରେ ଆମର କାର୍ଯ୍ୟ କରିବା କଥା ସେହିପରି ଭାବରେ ଆମେ ଚଲାଉଛୁ। ସେଥିରେ କାମ ପ୍ରତିକ୍ରିୟା ନେଉଥିଲେ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ଆଜ୍ଞା ବର୍ତ୍ତମାନକୁ କନ୍ଧମାଳକୁ ଶୀତ ଧୀରେ ଧୀରେ ଛୁଇଁଲାଣି, ତ କେମିତି ଶୀତ ରହିଛି, କ'ଣ ପ୍ରଭାବ ପ୍ରକୋପ ରହିଛି ଶୀତର, ଆଉ କେମିତି ଲାଗୁଛି, ଆପଣ କେମିତି ଅନୁଭବ କରୁଛନ୍ତି? ଶୀତ ତ ଆଜିକି ପ୍ରାୟ 5 ଦିନ ହୋଇଗଲାଣି ଜୋରସୋରରେ ଆରମ୍ଭ ହୋଇଯାଇଛି, ମାନେ ଆମର ଦଶହରା ଦିନଠୁ ତା ପୂର୍ବ ଦିନଠୁ ଶୀତର ଏତେ ପ୍ରକୋପ ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ପିଲାମାନେ ସକାଳୁ ଯେଉଁ 4ଟା ରାତିରେ ବି ମାନେ 5ଟା ରାତିରୁ ପଳେଇ ଆସୁଥିଲେ, ବର୍ତ୍ତମାନ 5ଟା ପରେ ହୋଇଯାଉଛି, 6ଟା ବି ହୋଇଯାଉଛି। ମୁଁ ଆମର ସ୍ଥାନୀୟ ଟାଇକୋଣ୍ଡୋ କୋଚ୍, ଆଉ ମୋର ପିଲାମାନେ ବି ବର୍ତ୍ତମାନ ପୂର୍ବରୁ 5:30ରେ କ୍ଲାସ୍ କରୁଥିଲେ, ବର୍ତ୍ତମାନ 6:30 ବି ହୋଇଯାଉଛି। ତା'ପରେ ବହୁତ ମାନେ ଏତେ ପ୍ରକାର କୁହୁଡ଼ି ହେଉଛି ଯେ ଘରୁ ବାହାରିବା ବି କଷ୍ଟ ହେଉଛି। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି, ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।